କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଡାଇରିଆ ତାର ପ୍ରଭାବ ବିସ୍ତାର କରୁଥିବା ବେଳେ ଏହାକୁ ପ୍ରତିହତ କରିବାକୁ କେନ୍ଦୁଝର ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖାଇଛି। ଯାହାକୁ ନେଇ ଆଞ୍ଚଳିକ ପ୍ରଶାସନ ବିଭିନ୍ନ ଅଞ୍ଚଳରେ ଫାଷ୍ଟଫୁଡ୍ ଜଳଖିଆ ଦୋକାନଗୁଡ଼ିକୁ ପ୍ରାୟତଃ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେହି ପରିପ୍ରେକ୍ଷୀରେ ବଡ଼ବିଲ ପୌରପାଳିକା ପକ୍ଷରୁ ଗତ 21 ତାରିଖ ଦିନ ବଡ଼ବିଲ ପୌରାଞ୍ଚଳରେ ଥିବା ସମସ୍ତ ଜଳଖିଆ ଦୋକାନ ଓ ଫାଷ୍ଟଫୁଡ୍ ଦୋକାନଗୁଡ଼ିକୁ ଏକ ସପ୍ତାହ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। କିନ୍ତୁ କେନ୍ଦୁଝର ଜିଲ୍ଲାର ବଡ଼ବିଲ ବଜାର ମଧ୍ୟରେ ଥିବା ହୋଟେଲ ନ୍ୟୁ କାବେରୀ ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର କରି ତାର ହୋଟେଲ ମଧ୍ୟରେ ଥିବା ଫାଷ୍ଟଫୁଡ୍ ଦୋକାନ ଚାଲୁ ରଖିଥିଲା। ଯାହାର ସୂଚନା ପାଇ ବଡ଼ବିଲ ପୌରାଧିକାରୀ ରମେଶ ଚନ୍ଦ୍ର ନାୟକ, ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ, ପୌର କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କୁ ନେଇ ସଦଳ ବେଳେ ହୋଟେଲ ନ୍ୟୁ କାବେରୀ ଚଢ଼ାଉ କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ହୋଟେଲ କର୍ତ୍ତୃପକ୍ଷ ପ୍ରଶାସନର ନିର୍ଦ୍ଦେଶ ଜାଣିନଥିବା କହି ଭୁଲ ମାଗିବାରୁ ପ୍ରଶାସନ ପକ୍ଷରୁ ତାଙ୍କୁ ତାଗିଦ କରାଯାଇ ଫାଷ୍ଟଫୁଡ୍ ଦୋକାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇ ଛଡ଼ାଯାଇଥିବା ନେଇ ବଡ଼ବିଲ ପ୍ରଶାସନ ପକ୍ଷରୁ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ସ୍ୱପ୍ନା ଲାଇଭ୍।